ବାବା, ଦେଖ କ'ଣ ଆଣିଛି। ମାମା, ଏଥିରେ କ'ଣ ଅଛି ଦେଖ। What is this? ଦେଖ, ନ ଦେଖିକି what is this? ଆଗେ ଦେଖ କ'ଣ ଅଛି। ତୁ କ'ଣ କଭରରୁ ଜାଣିପାରୁନୁ ଆ ଭିତରେ କ'ଣ ଅଛି? ଘଣ୍ଟା। ଦେଖ। ଦେଖିଛି ଖୋଳ। Yes. ଘଣ୍ଟାଟା ଭଲ ହେଇଛି? ଏଇଟା କ'ଣ ଆମ ସ୍କୁଲ ପାଇଁ? ଆରେ, ଭଲ ହେଇଛି ନା ନାଇଁ ମତେ କହ। ବହୁତ ଭଲ ହେଇଛି। ଭଲ ହେଇଛି, ଭଲ ହେଇଛି ନା ଘଣ୍ଟାଟା? କେତେଟା ବାଜିଛି କହିଲୁ ଦେଖିଆ, କେତେଟା ବାଜିଛି? କେତେଟା ବାଜି କହିପାରୁନୁ? 9:40 ହେଲାଣି, ମାନେ 10ଟା ବାଜିବାକୁ ଏବେ 20 ମିନିଟ୍ ଆଉ ଅଛି। କହିଲୁ କାହିଁକି? ତୁ ତ ଘଣ୍ଟା ତାହେଲେ ଭଲ ଚିହ୍ନିବୁ। ତୁ ଖାଲି ମୋବାଇଲରେ ପଚାରି ଦଉଛୁ, "Hey Siri, what is the time?" ପଚାରି ଦେଇ ଜାଣି ଦଉଛୁ। ଆଉ ତୋର ଆଉ ମୋବାଇଲ ଦରକାର ପଡୁନି, ଘଣ୍ଟା ଦରକାର ପଡୁନି ଆଉ। ମୁଁ ଚିହ୍ନି। ଘଣ୍ଟା ଏତେ ସମୟ ଯାଉଛି। ମାମା, ଘଣ୍ଟା ପଛରେ ଚିହ୍ନିବି। ଆଜି ଏତେ ତୋର ଲେଟ୍ କାହିଁକି ହେଲା? ମୋର ଆଜି ଲେଟ୍ କାହିଁ ହେଲା ଶୁଣୁ। ମୁଁ ଆଜି ଏକ ତ ଅଫିସରେ ବହୁତ ଲେଟ୍ ହେଲା, ତାପରେ ମୋର ମୋବାଇଲ ଖରାପ ହେଇଛି ବୋଲି ମୋ ମନ ଭାରି ଦୁଃଖ। ମୁଁ ମୋର ଯାଇଛି ଆଜି, ଶୁଣୁ, ଗୋଟେ ବଢ଼ିଆ କଥାଟେ ହେଲା। ମୁଁ ମୋର ଯାଇଛି, ମୁଁ କହିଲି ଦେଖେଇଦେବା ମୋବାଇଲଟା କ'ଣ ଆଉ ତାର ଆଡପ୍ଟର ଖରାପ କି ତାର କେବୁଲ ଖରାପ କି କ'ଣ ତାର ଖରାପ। ମୁଁ ଯାଇଛି, ସିଏ କହିଲା, "ମ୍ୟାଡ଼ାମ୍, ଏଇଟା ଅରିଜିନାଲଟା କିଣିଲେ ଏଇଟା 1800 1900 ଟଙ୍କା ପଡ଼ିବ।" ମୁଁ କହିଲି, "ହଉ ଟିକେ ଭାଇ, ଯାହା ହଉ ଟିକେ ଆଗେ ମୋତେ ଚାର୍ଜ କରିଦିଅ, ତାପରେ ଦେଖିବା।" ବୁଝାଲୁ ନା? ସେଠୁ ମୁଁ କହିଲି ଟିକେ ଚାର୍ଜ କରି ମୁଁ ସେ କହିଲା, "ଆପଣ କ'ଣ କିଣାକିଣି କରିବାର ଅଛି, କରିଦେଇକି ଆସନ୍ତୁ।" ହଉ, ମୁଁ ଆସେ। ସେଠୁ ଦେଖିଲି, ତୁ ସେଦିନ, ମାମୁଁ ସେଦିନ କହିଥିଲେ ନା ଗୋଟେ ଘଣ୍ଟା କିଣିବା ପାଇଁ। ମୁଁ ସେଠୁ ଘଣ୍ଟା ଦୋକାନରେ ଗଲି। ମୁଁ କହିଲି, "ଆପଣଙ୍କ ଦୋକାନରେ ସବୁଠାରୁ ଯୋଉଟା କମ୍ ପଇସାର ଘଣ୍ଟା, ସେଇଭଳିଆ ଗୋଟେ ଘଣ୍ଟା ଦେଲେ।" ସେଠୁ ସିଏ ମୋତେ କହିଲା, "ଏଇ ଘଣ୍ଟାଟା ନେଇଯାଆନ୍ତୁ, ବହୁତ ଭଲ ହବ।" ଦେଖିଲା ସେ ଘଣ୍ଟାଟା ଫ୍ରେମ୍ଟା ମାନେ ବହୁତ ସୁନ୍ଦର ହେଇଛି। ମୁଁ କହିଲି, "ଏତେ ସୁନ୍ଦର ଘଣ୍ଟାଟା କ'ଣ ଏତେ କମ୍ ଟଙ୍କା?" ସେଠୁ କହିଲା, "ଏଟା 4900 ଟଙ୍କା।" ସେଠୁ ମୁଁ କହିଲି, "4900 ଟଙ୍କା ଆଉ ଆପଣ ମୋତେ କହୁଛନ୍ତି କମ୍ ପଇସା ବୋଲି?" ସେଠୁ କହିଲା, "ନା, ମୁଁ ଆପଣଙ୍କୁ ଦେଖିକି ଆଉ ସେଇଟା ମୁଁ କହିଛି। ସେମିତି 200 ଟଙ୍କାର ଘଣ୍ଟା ନାହିଁ ନା 150 ଟଙ୍କା ଘଣ୍ଟା ନାହିଁ।" ମୋ ମନେ ମନେ ଭାବିଲି, ମୁଁ କ'ଣ ଏତେ ମୂଲ୍ୟବାନ ଦେଖାଯାଉଛି? ତାପରେ ସେଇଠୁ ମୁଁ ଭାବିଲି, ପ୍ରକୃତରେ ଘଣ୍ଟାଟା ତ ସୁନ୍ଦର ହେଇଛି, କିନ୍ତୁ ଘଣ୍ଟାଟା ଆମେ କ'ଣ ପାଇଁ ଦେଖିବା? ଆମେ ଘଣ୍ଟାକୁ ଆମେ କ'ଣ ଦେଖନ୍ତି? ଘଣ୍ଟାର ସୌନ୍ଦର୍ଯ୍ୟ ଦେଖନ୍ତି ନା ଘଣ୍ଟାର ସମୟକୁ ଦେଖନ୍ତି? କ'ଣ? ସମୟକୁ। ସମୟକୁ ଦେଖନ୍ତି। ପ୍ରକୃତରେ ଘଣ୍ଟାଟା ଯେତେ ମୂଲ୍ୟବାନ ହେଇଥାଉ, ହେଲେ ଆମ ତାର ଯଦି ହୀରାରେ ବି ତିଆରି ହୁଏ, ଯଦି ସେ ସମୟ ଠିକ କହି ନପାରେ, ତାର କିଛି ମୂଲ୍ୟ ଅଛି କି? ଆମର ଯୋଉ ଉଦ୍ଦେଶ୍ୟରେ ଯୋଉ ଗୋଟେ ଜିନିଷ କରନ୍ତି, ସେଟା ଯଦି ସେଇଆ ନୁହେଁ, ତାର କିଛି ମୂଲ୍ୟ ଅଛି କି? ହଁ ଯେ। ବୁଝିପାରିଲି ତ କ'ଣ କହିଲି? ଘଣ୍ଟାର ମୂଲ୍ୟ କେତେ ଆମେ ଦେଖିବାନି, ସମୟର ମୂଲ୍ୟକୁ ଆମେ ବୁଝିବା। ବୁଝିପାରିଲି ତ? ଘଣ୍ଟାର ପ୍ରକୃତରେ କିଛି ମୂଲ୍ୟ ନାହିଁ, ମୂଲ୍ୟ ଥାଏ ସମୟର।